ଏ ଘରେ କାହାର କିଛି କାମ ଧନ୍ଦା ନାହିଁ, ଟିକେ ଟିକେ କଥାରେ ପୁରା ଘର ଏକାଠି ହେଇଯାଉଛି। ମୋତେ ଲାଗୁଛି ଆଜି ବୋଧହୁଏ ଆୟୁଷର ମୋବାଇଲ ଚୋରି କଥା ଉଠିବ। ଆଉ ଜୟ ଅଫିସ କାମରେ ବାହାରି ଗଲେଣି। ପୂଜା, ରାନୀ ଆଉ ଗୌରା ରୋଷେଇ ଘରେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ଆଉ ବାକି ସମସ୍ତେ ଏଇଠି ବସିଛନ୍ତି। ଆରେ ବାଃ ଏଲୋରା, ତମେ ପୁରା ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛ। ମା କହୁଥିଲେ ସମସ୍ତେ ଆସିଲା ପରେ ଯାଇ ସେ କିଛି କହିବେ। ଆସୁନ, ଆରେ ଆସ, ଚାଲ। କ'ଣ ହେଇଛି? ତୁ ଆଗ ବସ୍, ମୁଁ କହୁଛି। ଆମେ ସମସ୍ତେ ପୂର୍ଣ୍ଣିମାକୁ ଅପେକ୍ଷା କରିଛୁ, ସେ ଆସିଯାଉ ତାପରେ। ମୋ ପାଇଁ ଅପେକ୍ଷା କରିବାର କିଛି ଦରକାର ନାହିଁ। ଏ ଘରେ ମୋ ଜାଗା କ'ଣ ସେଟା ମୁଁ ବୁଝିସାରିଲିଣି। ସକାଳୁ ଉଠି ରୋଷେଇ ଘରେ ସମସ୍ତଙ୍କ ପାଇଁ ତଦାରଖି କରିବି। ଅଭିର କଥା ବୁଝିବି, ସ୍ୱାମୀଙ୍କର ଭଲମନ୍ଦ ବୁଝିବି, ଆଉ ତାପରେ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ସଞ୍ଜବତୀ ଲଗେଇବି। ଆଉ ଶେଷରେ ଖାଇ ପିଇକିରି ଶୋଇପାରିବି। ବାସ୍ ଏତିକି ତ ମୋର ଦାୟିତ୍ୱ। ବାକି କୌଣସି କଥାରେ ମୋତେ କିଏ ଖୋଜୁଛନ୍ତି ନା କିଛି କହୁଛନ୍ତି, କହିବାକୁ ଗଲେ ମୁଁ ଏ ଘରର ବଡ଼ ବୋହୁ। ପୂର୍ଣ୍ଣିମା, ପ୍ଲିଜ୍ ମୋତେ କହିବାକୁ ଦିଅ। ଯଦି ମୁଁ କିଛି ଭୁଲ କହିଲି ସେତେବେଳେ ମୋତେ ଅଟକେଇବ? ଏ ଘରେ ମୁଁ କାହାକୁ କିଛି କହିପାରିବିନି କି କାହାରି ଉପରେ ମୋର କୌଣସି ଅଧିକାର ବି ନାହିଁ। କାହାକୁ ଯଦି ନିଜର ମନେ କରି କିଛି କଥା କହିଲି ତାହେଲେ ସେ କଥାକୁ ନେଇ ଘର ଭାଗ କରିବା କଥା କହିଦେଉଛନ୍ତି। ଏ ଘରେ କିଛି ଲୋକଙ୍କ ପାଇଁ ମୋର କିଛି ବି ଗୁରୁତ୍ୱ ନାହିଁ, ଆଉ କିଛି ଲୋକ ତ ମୋ ସବୁ କଥାକୁ ଓଲଟା ଅର୍ଥ କରିବା ଆରମ୍ଭ କରିଦେଲେଣି। ତେଣୁ ମୁଁ ସମସ୍ତଙ୍କ ପାଖରେ ହାତ ଯୋଡ଼ୁଛି, ଯାହାର ଯାହା ଇଚ୍ଛା ହେଉଛି କରନ୍ତୁ, ମୋତେ ଏସବୁରୁ ଦୂରେଇକି ରଖନ୍ତୁ, ମୋର କିଛି ଦରକାର ନାହିଁ ଶୁଣିବାର। ପୂର୍ଣ୍ଣିମା ରହ।